ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ କିପରି ଚେନ୍ନାଇର ଟି ନଗର, ଯେଉଁଟାକି ଚେନ୍ନାଇର ସବୁଠୁ ଶସ୍ତା ମାର୍କେଟ, କେମିତି ବୁଲିଲୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ମାମ୍ବଲମ୍ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଷ୍ଟେସନର ତଳେ ହିଁ ଟି ନଗରଟା। ଦେଖନ୍ତୁ, ଏଇ ଷ୍ଟେସନର ବ୍ୟାକଗ୍ରାଉଣ୍ଡଟା ମୋତେ ମସ୍ତ ଲାଗିଥିଲା, ତ ସେଥିପାଇଁ ମୁଁ ସେଠି କିଛି ରିଲ୍ସ ବନେଇ ଦେଇଥିଲି। ତାପରେ ଏମିତି ଯାଉ ଯାଉ ତଳେ ପହଞ୍ଚି ଯାଇଥିଲି। ତାପରେ ତଳେ ଯାଉ ଯାଉ ପ୍ରଥମେ ଫ୍ରୁଟ୍ସ ଦୋକାନ ଥିଲା, ତ ବହୁତ ଶସ୍ତା ରେଟ୍ରେ ଫ୍ରୁଟ୍ସ ଥିଲା, ତ ସେଠୁ କିଛି ଫ୍ରୁଟ୍ସ ବି ନେଇ ଆସିଥିଲୁ। ଦେନ୍ ଏ ଗୋଟେ ଚୁଡ଼ି ଦୋକାନକୁ ଯାଇଥିଲୁ, ତ ମୋତେ ଏଇ ଚୁଡ଼ି ବି ବହୁତ ଭଲ ଲାଗିଥିଲା, ତ ନେଇ ଆସିଥିଲୁ। ଦେନ୍ ତାପରେ ଇୟରିଂ ଦୋକାନକୁ ଯାଇଥିଲୁ। ଇୟରିଙ୍ଗସ୍ ବି ମୋତେ ଭଲ ଲାଗିଥିଲା, ଇୟରିଙ୍ଗସ୍ ବି ମୁଁ ଆଣିଦେଇଥିଲି। ଦେଖନ୍ତୁ କେମିତି ଲାଗୁଛି ଇୟରିଙ୍ଗସଟା, ମୋତେ କମେଣ୍ଟ ବକ୍ସରେ କହିବେ। ତାପରେ ଏଠି ମୁଁ କିଛି ଡ୍ରେସ୍ ଦେଖିଥିଲି, ତ ଏଠି ମୋତେ ଏତେ ଭଲ ଲାଗିଲାନି। ଏଇ ଷ୍ଟୋରଟା ହିଁ ମୋତେ ବେଶୀ ଭଲ ଲାଗିଥିଲା, କାରଣ ତା'ର ଡିଜାଇନ୍ ତ ମୋତେ ମସ୍ତ ଲାଗିଥିଲା। ଦେଖନ୍ତୁ, ଟି ନଗର ମୁଁ ଦେଖାଉଛି ସବୁ ଦୋକାନ ଆପଣଙ୍କୁ। ଦେଖନ୍ତୁ, ଏଠି କେତେ ଭିଡ଼, ବହୁତ ଭିଡ଼ ଏଠି। ତ ଏମିତି ବୁଲାବୁଲିରେ ଥକି ଯାଇଥିଲୁ, ତ ତାପରେ ଗୋଟେ ଭେଜ୍ ରେଷ୍ଟୁରାଣ୍ଟକୁ ଯାଇଥିଲୁ, ସେଠି ଲଞ୍ଚ କରିଥିଲୁ। ଲଞ୍ଚ ଏବେ ଖତମ ହେଇଗଲା। ତାପରେ ଗୋଟେ ଡ୍ରେସ୍ ଦୋକାନକୁ ଯାଇଥିଲୁ, ତ ମୁଁ ସେଠି ଦୁଇଟା କୁର୍ତ୍ତା ମୋର ଚଏସ୍ ହେଲା, ତ ମୁଁ ଦୁଇଟା କୁର୍ତ୍ତା ନେଇ ଆସିଥିଲି। ତାପରେ ଗୋଟେ ଟେଡି ସପିଂ ମଲ୍କୁ ଯାଇଥିଲୁ, ତ କେତେ ସାରା ଟେଡି ଥିଲେ, ତ ମୋତେ ବହୁତ ଭଲ ଲାଗୁଥିଲା ଟେଡି। ସେଠି ଟେଡିମାନଙ୍କ ସହିତ ଟିକେ ରିଲ୍ସ ବନେଇ ଦେଇଥିଲି, ଫଟୋ ବି ଟିକେ ଉଠାଇ ଦେଇଥିଲି। ଏମିତି ବୁଲାବୁଲିରେ ଆଜି ଦିନଟି ଆମର କଟି ଯାଇଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।